ଏ ବିଷୟରେ ମୁଁ ଏତିକି କହିବି, ଆମର ଗର୍ବ ଗୌରବ 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ବିଜୁ ବାବୁଙ୍କର ସେଇ ସନ୍ତକ ଡାକଟା ବିମାନ ଆଜି ଆସି ଆମ ପାଖରେ ପହଞ୍ଚି ଆମେ ଓଡ଼ିଶାବାସୀ ଆଜି ସମସ୍ତେ ଖୁସି। ଆଉ ଡାକଟା ବିମାନରେ ସୁକନ୍ୟାଙ୍କୁ ଯେତେବେଳେ ବିଜୁ ବାବୁ ଇଣ୍ଡୋନେସିଆରୁ ଉଠେଇକରି ଆଣିଥିଲେ, ଇଣ୍ଡୋନେସିଆର ଭୂମିପୁତ୍ର ହୋଇଥିଲେ, ସେତେବେଳେ ତାଙ୍କ ପତ୍ନୀଙ୍କ କୋଳରେ ମଧ୍ୟ ଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଆଦର୍ଶ ନବୀନ ପଟ୍ଟନାୟକ। ଆଜି ସେ ବିମାନ ଆମ ପାଖକୁ ଆସି ଆମେ ସମସ୍ତେ ବହୁତ ଖୁସି। ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ।